8 ମାର୍ଚ୍ଚ 2026 ଆଜି ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ ଆପଣ ଯେଉଁ ପଦକ୍ଷେପ ନେଉଛନ୍ତି ତାହା ଆପଣଙ୍କ ପାଇଁ ସଠିକ୍ ଦିଗକୁ ଯାଉଛି କି ଆଜିର ଦିନ ସାଧାରଣ ନୁହେଁ ସୂର୍ଯ୍ୟଙ୍କ ଶକ୍ତି ଆପଣଙ୍କ ସମ୍ମାନ ପ୍ରତିଷ୍ଠା ଓ ନିଷ୍ପତ୍ତି ନେବାର କ୍ଷମତାକୁ ଶକ୍ତିଶାଳୀ କରୁଛି ମେଷ ଓ ସିଂହ ପାଇଁ ନେତୃତ୍ୱ ଦେଖାଇବାର ସମୟ କିନ୍ତୁ ଅହଙ୍କାରରୁ ଦୂରରେ ରହନ୍ତୁ ବୃଷ ଓ ମକର ପାଇଁ ଧୈର୍ଯ୍ୟର ସହ ଚିନ୍ତା କରି କାମ କରିବା ଦରକାର ଫଳ ବିଳମ୍ବରେ ଆସିବ କିନ୍ତୁ ସ୍ଥାୟୀ ହେବ ମିଥୁନ ତୁଳା ଓ କୁମ୍ଭ ପାଇଁ କଥାବାର୍ତ୍ତା ଓ ସମ୍ପର୍କ ଆଜି ଲାଭଦାୟକ ହେବ କର୍କଟ ବୃଶ୍ଚିକ ଓ ମୀନ ପାଇଁ ଭାବନାକୁ ଛାଡ଼ି ବ୍ୟବହାରିକ ନିଷ୍ପତ୍ତି ନିଅନ୍ତୁ କନ୍ୟା ଧନୁ ଓ ଅନ୍ୟ ରାଶି ପାଇଁ ଧୈର୍ଯ୍ୟ ହିଁ ଆଜିର ସବୁଠାରୁ ବଡ଼ ଶକ୍ତି ଆଜି ରବିବାର ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ନିଜ ଲକ୍ଷ୍ୟର ସଂକଳ୍ପ ନିଅନ୍ତୁ ସନ୍ଧ୍ୟା ପୂର୍ବରୁ ସକାରାତ୍ମକ ସଂକେତ ମିଳିପାରେ ଯଦି ଏହି ସନ୍ଦେଶ ଆପଣଙ୍କୁ ଛୁଇଁଗଲା ତେବେ ଏବେ ଲାଇକ୍ କରନ୍ତୁ ଏବଂ ଦୈନିକ ରାଶିଫଳ ପାଇଁ One AI କାଳଚକ୍ର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଜୟ ସୂର୍ଯ୍ୟଦେବ।